କ'ଣ ଆପଣ ଜାଣିଛନ୍ତି ମହାଦେବଙ୍କ ଏମିତି 3ଟି ଶକ୍ତିଶାଳୀ ଅବତାର ଯାହା ଦେଖି ସମଗ୍ର ବ୍ରହ୍ମାଣ୍ଡ ବିଚଳିତ ହୋଇ ଉଠିଥିଲା। ପ୍ରଥମରେ ହେଲା ବୀରଭଦ୍ର ଅବତାର। ମାତା ପାର୍ବତୀ ଅଗ୍ନିକୁଣ୍ଡରେ ପଡ଼ି ନିଜକୁ ସମାଧି ଦେଉଥିବା ବେଳେ ମହାଦେବ କ୍ରୋଧିତ ହୋଇଯାଇଥିଲେ ଓ ସେହି ସମୟରେ ନିଜ ଜଟାରୁ ବୀରଭଦ୍ର ଅବତାର ଧାରଣ କରିଥିଲେ ଓ ସେହି ଅବତାର ଧାରଣ କରି ରାଜା ଦକ୍ଷୟଙ୍କୁ ହତ୍ୟା କରିଥିଲେ। ଦ୍ୱିତୀୟରେ ହେଲା କାଲଭୈରବ ଅବତାର। ଯେତେବେଳେ ବ୍ରହ୍ମାଙ୍କୁ ତ୍ରିଦେବର ସବୁଠାରୁ ଶକ୍ତିଶାଳୀ ହେବାର ଅହଙ୍କାର ହୋଇଗଲା ଓ ସେ ମହାଦେବଙ୍କୁ ଯାହା ପାରିଲେ ତାହା କହିଲେ, ସେତେବେଳେ ମହାଦେବ ବ୍ରହ୍ମାଙ୍କ ଅହଙ୍କାରକୁ ଭାଙ୍ଗିବା ପାଇଁ କାଲଭୈରବ ଅବତାର ନେଇଥିଲେ। ଯେଉଁ ଅବତାରରେ କି ବ୍ରହ୍ମାଙ୍କ ପଞ୍ଚଶିରକୁ ମହାଦେବ ଉପାଡ଼ିକି ଫିଙ୍କି ଦେଇଥିଲେ ଓ ଶେଷରେ ଅହଙ୍କାର ସମାପ୍ତ ମଧ୍ୟ କରିଥିଲେ। ତୃତୀୟରେ ହେଲା ଶରଭ ଅବତାର। ହିରଣ୍ୟକଶ୍ୟପର ବଧ କରିବା ପରେ ଯେତେବେଳେ ଭଗବାନ ନରସିଂହଙ୍କ କ୍ରୋଧ ଶାନ୍ତ ହେଉନଥିଲା, ସେତେବେଳେ ମହାଦେବ ଶରଭ ଅବତାର ନେଇଥିଲେ ଏବଂ ମହାଦେବ ଓ ନରସିଂହଙ୍କ ମଧ୍ୟରେ ପ୍ରାୟତଃ 18 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଥିଲା। ଭଗବାନ ନରସିଂହ ମହାଦେବଙ୍କ ଶରଭ ଅବତାର ଆଗରେ ହାର ମାନିଲେ ଓ ସେତେବେଳେ ନିଜର ଦେହ ତ୍ୟାଗ କଲେ। କ'ଣ ଏହା ଆପଣ ଆଗରୁ ଜାଣିଥିଲେ? କମେଣ୍ଟ କରିକି ନିଶ୍ଚୟ ଜଣାଇବେ।